ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ଯୋଜନା ପରେ ଯୋଜନା ଘୋଷଣା କରିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏହି ଯୋଜନା ସବୁର ସତ ଏବେ ସାମ୍ନାକୁ ଆସିଛି। 2023-24 ବର୍ଷରେ ତତ୍କାଳୀନ ନବୀନ ସରକାର ଯେଉଁ ଯୋଜନା କରିଥିଲେ, ତହିଁରୁ ଅଧିକାଂଶ ଯୋଜନା ପାଇଁ ପାହୁଲାଟିଏ ବି ଅର୍ଥ ଦେଇନଥିଲେ ସରକାର। ବିନା ଅର୍ଥ ବ୍ୟୟବରାଦରେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ। ବିଧାୟକ ଅମର କୁମାର ନାୟକ ଏକ ଲିଖିତ ପ୍ରଶ୍ନ ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଦେଇଥିବା ଉତ୍ତରରୁ ଏହି ସତ ସାମ୍ନାକୁ ଆସିଛି। 2023 ଜାନୁଆରୀ ଚଳିତ ବର୍ଷ ଫେବୃଆରୀ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ନବୀନ ସରକାର ପ୍ରାୟ 140ଟି ଯୋଜନା ଓ ପ୍ରକଳ୍ପ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଦେଇଥିବା ଉତ୍ତରରୁ ଅନେକ ଯୋଜନା ପାଇଁ ବଜେଟ୍ ବ୍ୟୟବରାଦ ହୋଇନଥିବା ସ୍ପଷ୍ଟ ହୋଇଛି। ତତ୍କାଳୀନ ସରକାରଙ୍କ ଏକ ଚର୍ଚ୍ଚିତ ଯୋଜନା ଥିଲା ଆମ ଓଡ଼ିଶା, ନବୀନ ଓଡ଼ିଶା। ହେଲେ 2023-24 ବର୍ଷରେ ଏଥିପାଇଁ କୌଣସି ଅର୍ଥ ଦିଆଯାଇନଥିବା, ମାତ୍ର ଅତିରିକ୍ତ ବଜେଟ୍ରେ 1 ଲକ୍ଷ 30 କୋଟି ଓ 2024-25ରେ 91 ଲକ୍ଷ 40 ହଜାର ଅର୍ଥ ବରାଦ ହୋଇଥିଲା। ତେବେ ଲାଭଜନକ ସଞ୍ଚାରଣ ଯୋଜନା, ନବୀକରଣୀୟ ଶକ୍ତି ଯୋଜନାର ଉନ୍ନତିକରଣ ପାଇଁ ଭିଜିଏଫ୍ ପମ୍ପ ସଂରକ୍ଷଣ ପ୍ରକଳ୍ପ, ପିପିଲି ଚାନ୍ଦୁଆ ହବ୍ର ଉନ୍ନତିକରଣ, ମୁଖ୍ୟମନ୍ତ୍ରୀ କେନାଲ ଲାଇନ୍ ଯୋଜନା, କ୍ରେଡିଟ୍ ସଂଯୁକ୍ତ ସ୍ୱରାଜ ଯୋଜନାରେ ସୁଧ ସହ ଆର୍ଥିକ ସାହାଯ୍ୟ, ଗ୍ରାମ୍ୟ ସହରୀ ପରିବର୍ତ୍ତନ ସହରୀ ଯୋଜନା, ସିଡିପି ରାସ୍ତାର ଉନ୍ନତିକରଣ, କଟକ ଓ ଭୁବନେଶ୍ୱରରେ ସ୍ୱେରେଜ୍ ଓ ଡ୍ରେନେଜ୍ ପ୍ରକଳ୍ପ, ଏମ୍ଏସ୍ପି ଅନ୍ତର୍ଗତ ରାଜ୍ୟରେ କ୍ଷୁଦ୍ର ଜଙ୍ଗଲ ଉତ୍ପାଦନ ସଂଗ୍ରହଣ, ଓଡ଼ିଶା ରାଜ୍ୟ ସିଭିଲ୍ ସର୍ଭିସ କର୍ପୋରେସନ ପାଇଁ କୌଣସି ଅର୍ଥ ବରାଦ କରାଯାଇ ନଥିଲା। ଅପରପକ୍ଷରେ ଓଡ଼ିଶାର ମେଟ୍ରୋ ରେଳ ପରିବହନ ପାଇଁ 2023-24 ବର୍ଷ ବଜେଟରେ କୌଣସି ଅର୍ଥ ଦିଆଯାଇ ନଥିଲା। ତେବେ ଅତିରିକ୍ତ ବଜେଟରେ ଏଥିପାଇଁ ଅର୍ଥ ବ୍ୟୟବରାଦ ହୋଇଥିଲା। ସମାନ ଢଙ୍ଗରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିବାହ ନିମିତ୍ତ ସହାୟତା, ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକର ଅନୁଦାନ, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଓଡ଼ିଶା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ପଦ୍ଧତି, ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ, ଓଡ଼ିଶା ପରିବହନ ଡ୍ରାଇଭର ଓ ଶ୍ରମିକ କଲ୍ୟାଣ ଯୋଜନା, ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଗୁଡ଼ିକରେ କାର୍ଯ୍ୟକ୍ଷମ ଓ ପରିଚାଳନା ଭଳି ଯୋଜନା ପୂର୍ବରୁ ଘୋଷଣା ହୋଇଥିଲା ହେଁ କେବଳ ଅତିରିକ୍ତ ବଜେଟରେ ବ୍ୟୟବରାଦ ହୋଇଥିଲା।